ବଢ଼ିବ ବିଜୁଳି ଦର। ପରିଚାଳନାଗତ ତ୍ରୁଟି ଯୋଗୁଁ ଶୋଷଣର ଶିକାର ଖାଉଟି ଗ୍ରାହକଙ୍କ ଉପରେ ବିଜୁଳି ବୋଝ ଲଦିବାକୁ ଚକ୍ରାନ୍ତ। ବିଜୁଳି କମ୍ପାନୀ ସହ ସରକାରଙ୍କ ଭିତିରି ବୁଝାମଣା। ଏଥର ବିଜୁଳି ଶୁଳ୍କ ବଢ଼ାଇବାକୁ ଢାଲ ହେବ ଓଇଆର୍ସିଙ୍କ ଜନଶୁଣାଣି। ଫେବୃଆରୀ 15 ତାରିଖରୁ ଆରମ୍ଭ ହୋଇ 28ରେ ଶେଷ ହେବ। ଗତବର୍ଷ କୋଭିଡ ସଙ୍କଟ ସମୟରେ 2ଟି ପର୍ଯ୍ୟାୟରେ ବିଜୁଳି ଦର 50 ପଇସା ବଢ଼ିଥିଲା। ଏବେ 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦର 2.50 ଟଙ୍କାରୁ ବଢ଼ି 3 ଟଙ୍କାରେ ପହଞ୍ଚିଛି। ଆଉ ଏବେ ପୁଣି ଥରେ ପରିବହନ ଜନିତ କ୍ଷତି କମାଇ ନପାରି ନିଜର ଅପାରଗତା ଓ ଦୁର୍ନୀତିକୁ ଭରଣା କରିବା ପାଇଁ ବିଜୁଳି କମ୍ପାନୀମାନେ ଆଗାମୀ ଆର୍ଥିକ ବର୍ଷରେ ବିଦ୍ୟୁତ୍ ଶୁଳ୍କ ବଢ଼ାଇବା ଲାଗି ଜନଶୁଣାଣିକୁ ଆଳ କରିଛନ୍ତି। ବିଜୁଳି କ୍ଷେତ୍ରରେ 26 ବର୍ଷର ସଂସ୍କାର ପରେ ମଧ୍ୟ ପରିବହନ ଜନିତ କ୍ଷତି 29% ତଳକୁ ଖସିନି। ଅଭିଯୋଗ ହେଉଛି ଅପାରଗତା, ଦୁର୍ନୀତି, ପରିଚାଳନାଗତ ତ୍ରୁଟି ଓ ପାରଦର୍ଶିତା ଅଭାବରୁ ପରିବହନ ଜନିତ କ୍ଷତି ଭରଣା ହୋଇପାରୁନାହିଁ। ଆଉ ଏହାର ପ୍ରଭାବରେ 92 ଲକ୍ଷ ଖାଉଟିଙ୍କ ମୁଣ୍ଡରେ ଲଦା ଯାଉଛି ବିଜୁଳି ବୋଝ। ଯେଉଁଠି ପ୍ରଡକ୍ସନ୍ ହେଉନାହିଁ ଅନ୍ୟ ରାଜ୍ୟମାନଙ୍କରେ ସେଠି ବିଜୁଳି ଶସ୍ତା ହେଉଥିଲା ବେଳେ ଏଠି ଆମର ବିଜୁଳି ମହରଗ ଏବଂ ଆମେ ପୁଣି ବିଜୁଳି 24 ଘଣ୍ଟା ପାଉନୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଥରେ ବଢ଼ିଥିଲେ 70-80 ପଇସା ଆମେ ଆନ୍ଦୋଳନ କରିଥିଲୁ, ଆଉ ଥରେ ବଢ଼ି ଯାଉଛନ୍ତି। ଯେଉଁ ଲସ୍ ହେବାକୁ ଯାଉଛି ତାକୁ ଆମ ମୁଣ୍ଡରେ ପକାଇକିରି ଟାଟାକୁ ଲାଭବାନ କରିବା ପାଇଁ ସରକାରଙ୍କ ଇଚ୍ଛା। ଆଉ ଏବେ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ଥିବା ବିଦ୍ୟୁତ୍ ଦର ଉପରେ ନଜର ପକାନ୍ତୁ। ଛତିଶଗଡ଼ରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦର ଅଛି ୟୁନିଟ୍ ପିଛା 1 ଟଙ୍କା। 101ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1.10 ଟଙ୍କା। 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ 1.70 ଟଙ୍କା। ତେଲେଙ୍ଗାନାରେ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1.45 ଟଙ୍କା। 51ରୁ 100 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2.60 ଟଙ୍କା ଓ 101ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦର 4.30 ଟଙ୍କା ରହିଛି। ତାମିଲନାଡୁରେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ସେବା ହୋଇଥିବା ବେଳେ 101ରୁ 200 ୟୁନିଟ୍ ପର୍ଯ୍ୟନ୍ତ 1.50 ଟଙ୍କା ଓ 201ରୁ 500 ୟୁନିଟ୍ ପର୍ଯ୍ୟନ୍ତ ରହିଛି 3 ଟଙ୍କା। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା। 201ରୁ 400 ୟୁନିଟ୍ ଯାଏ ୟୁନିଟ୍ ପିଛା 4.50 ଟଙ୍କା ଓ 401ରୁ 800 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 6.50 ଟଙ୍କା। ଓଡ଼ିଶାରେ କିନ୍ତୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା। 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 4.80 ଟଙ୍କା ଓ 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5.80 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଦିଲ୍ଲୀକୁ ଛାଡ଼ି ଅନ୍ୟ ରାଜ୍ୟଗୁଡ଼ିକ ଘରୋଇକରଣ କରିନଥିଲେ ମଧ୍ୟ ସମସ୍ତ ରାଜ୍ୟର ବିଦ୍ୟୁତ୍ ଦର ଓଡ଼ିଶାଠାରୁ କମ୍ ରହିଛି। ଏଭଳି ସ୍ଥିତିରେ ଖାଉଟି ଲୁଟ୍ର ଶିକାର ହେବା ପଛରେ ରାଜ୍ୟ ସରକାର ଦାୟୀ ବୋଲି ଅଭିଯୋଗ କରିଛନ୍ତି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ରାଜ୍ୟ ସରକାରଙ୍କ ଦାୟିତ୍ୱ ଏଗୁଡ଼ା ନା, ଯୋଉ 533/11 ସବଷ୍ଟେସନ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେଲା, ତାହା ଠିକଣା ହେଇନି ବୋଲି ସିଏଜି ରିପୋର୍ଟ 2019ରେ ଏଟା ପ୍ରକାଶ ପାଇଥିଲେ ମଧ୍ୟ ତା ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି। ଏମାନେ ପରସ୍ପରର ସ୍ୱାର୍ଥ ଦେଖିବା ପାଇଁ ଖାଉଟିମାନଙ୍କ ଉପରେ ବୋଝ ଲଦି ଚାଲିଛନ୍ତି। ଓଇଆର୍ସି ଯେଉଁ ଅଛି, ଯିଏ ଖାଉଟିମାନଙ୍କ ସ୍ୱାର୍ଥ ପ୍ରଥମେ ଅଗ୍ରାଧିକାର ଦେଇ କରିବା କଥା, ବିଚାର କରିବା କଥା, ମୁଁ ଦେଖୁଛି ଅନେକ ସମୟରେ ଓଇଆର୍ସି କମ୍ପାନୀମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛି। ରାଜ୍ୟରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ଘରୋଇ କମ୍ପାନୀ ହାତକୁ ସରକାର ଟେକିଦେବା ପରେ ଶୋଷଣର ଶିକାର ହେଉଛନ୍ତି ସାଧାରଣ ଉପଭୋକ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।